ମା ମୋର ବେଇମାନ କଲା। ଆମେ ଭାଇ ଭଉଣୀ ଛୋଟ ଛୋଟ ହୋଇଛୁ, ଆମକୁ ଛାଡ଼ି ଆର ପାରିକୁ ଚାଲିଗଲା। ବାପା ମୋର ବେଇମାନ କଲା, ଆମ ଭାଇ ଭଉଣୀକୁ ଅଲଗା କରି ପଛ ସ୍ତ୍ରୀ ରହିଗଲା। ଏଣିକି ଟିକିଏ କୁନି ଭଉଣୀ ଭାବିଥିଲି ତା ମୁହଁକୁ ଯାଇ ମୋ ମାଆର ଦୁଃଖ ଭୁଲିଯିବି, ହେଲେ ରାକ୍ଷସ ଗୁରାକ ମୋ ଭଉଣୀଠୁ ମୋତେ ଅଲଗା କରିଦେଲେ। ଛୋଟ ଭଉଣୀଟା ମୋ ଲାଗି ଗଲା, ତା ଠିକଣା ମୋ ପାଖରେ ନାହିଁ। ମୋର ଯଦି କେହି ନୁହେଁ, ମୁଁ ବି କାହାର ନୁହେଁ। ସମସ୍ତେ ବେଇମାନ, ଏ ଦୁନିଆ ଯଦି ବେଇମାନ ଏ ଦେବା ବେଇମାନ ନ ବାର୍ଷା। ଏଠି ରାବଣ ଦେହରେ ନିଆଁ ଲଗେଇ ହସୁଥିବା ସବୁ ମଣିଷ ଗୋଟାଏ ଗୋଟାଏ ରାବଣ। ମହିଷାସୁରକୁ ବଦ୍ଧ କରିଥିବା ଦୁର୍ଗାଙ୍କୁ ମା ବୋଲି ଡାକୁଥିବା ସବୁ ମଣିଷ, ସବୁ ମଣିଷ ଗୋଟାଏ ଗୋଟାଏ ବଳାତ୍କାରୀ। ହରେ କୃଷ୍ଣ ଜପ କରି କଂସକୁ ରାକ୍ଷସ ବୋଲି କହୁଥିବା ଜନତା, ଏଠି ଗୋଟାଏ ଗୋଟାଏ କଂସ। ଏଠି ଇସ୍କି କଲେ ରିସ୍କ ଅଛି, ସତ କହିଲେ ଯେ ନ୍ୟାୟ କଲେ ନସିବ ଖରାପ, ଧରମ କି ହାତ ବର୍ବାଦ। ଚୋରି ମରି ଗୁଳି କରି ଯୋ ସବୁ କରବ, ଉସେ ୟେ ଦୁନିଆ କହତା ହେ ଦେବା। ତାକୁ ନେଇ ଲୁଚି ଲୁଚି କୁଆଡ଼େ ପଳାଉଥିଲୁ, କୁଆଡ଼େ ପଳାଉଥିଲୁ? ମୁଁ ତାକୁ ଭଲ ପାଏ ଭାଇ। ହଁ ଭାଇ, ପ୍ରେମ କରୁଛୁ? ହଁ ଭାଇ। ହଁ ଶିଖି ଗଲୁଣି ପ୍ରେମ ନା? ଆଉ ତୁ ତୁ ବି ତାକୁ ପ୍ରେମ କରୁଛୁ? ହଁ ଭାଇ। ହଁ ରେ, ଦେଇପାରିବୁ ତାକୁ ସୁରକ୍ଷା? ଏଠି ସବୁଆଡ଼େ ଦୁର୍ଯ୍ୟଧନ ଶକୁନି ନଦୀ ପ୍ରହରେ ସ୍ପଷ୍ଟ ଥିବା ଲୋକରେ ବିଚ୍ ରାସ୍ତା ଉପରେ ତାକୁ ଗଣଧର୍ଷଣ କରାଯିବ, ଦେଇପାରିବୁ ସୁରକ୍ଷା? ଏଇ ବୋପା ନା ଜାଣିଛୁ? ନା ମୁଁ ଜାଣିନି। କ'ଣ ବୋପା ନା ଜାଣିନୁ ପ୍ରେମ କରୁଛୁ? ହଁ
ଆଉ ତୋ ମା ନା? ନା ମୁଁ ଜାଣିନି। ତମ ଦିଟାଙ୍କ ଘର ଠିକଣା? ଆମେ ଜାଣିନୁ। ତମେ ଦିଟା ଯାର ଚଛୁହା, ତମ ମନେ କମା ନିଜ ଦେହର ଭୋକକୁ ମେଣ୍ଟେଇବା ପାଇଁ ପାପ ଗର୍ଭା ହେଲା। ଆଉ ଏ ଦୁନିଆ ବଡ଼ ଦାଣ୍ଡରେ ନିଜକୁ ସତୀ ବୋଲି ପ୍ରମାଣିତ କରିବା ପାଇଁ ତମ ମନକୁ ନେଇ ମେଡିକାଲର ଅଳିଆ କତାରେ ଫୋପାଡ଼ିଦେଲା। ଏଇ ଦେବା ଏଇ ଦେବା ତମମାନଙ୍କୁ ଅଳିଆ କତାରେ ଉଠେଇ ଆଣି ନିଜ ପେଟରୁ କାଟି ଖାଇବାକୁ ଦେଇ ଶଳାଏ ଡୁଟିରେ ଡୁଟିରେ କଲା। ତା ସହ ପୁଣି ବେଇମାନି ବେଇମାନି ତମେ ଆମକୁ ଅଳିଆ କତାରେ ଉଠେଇ ଆଣି ଖାଇବା ପିଇବା ଦେଇ ରଖିଛ ବୋଲି ଆମର କ'ଣ ନିଜର ଇଚ୍ଛା ବୋଲି କିଛି ନାହିଁ?